ୱାନ୍ ଆମେ ପଦାର୍ଥର ସେହି ବିଷୟ କଣ୍ଟିନ୍ୟୁ କରିବୁ ଜଳ ଗୋଟିଏ ବିଶୁଦ୍ଧ ପଦାର୍ଥ ଏବଂ ଯୌଗିକ ଶ୍ରେଣୀଭୁକ୍ତ କିନ୍ତୁ ନଦୀ ଝରଣା ହ୍ରଦ ପୋଖରୀ କୂପ ସମୁଦ୍ର ଆଦିର ଜଳକୁ କ'ଣ କହିବା ପ୍ରାକୃତିକ ଉତ୍ସ ଗୁଡ଼ିକର ସଂଗୃହୀତ ଜଳ ବିଶୁଦ୍ଧ ନୁହେଁ ଏହି ଜଳରେ ଅନେକ ଧାତବଲବଣ ଓ ଅଳ୍ପ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ ତେଣୁ ଏହିପରି ଜଳ ମଧ୍ୟ ମିଶ୍ର ପଦାର୍ଥ ବା ମିଶ୍ରଣ ଶ୍ରେଣୀଭୁକ୍ତ ଗୋଟିଏ ମିଶ୍ରଣରେ ଏକରୁ ଅଧିକ ମୌଳିକ ଥାଇପାରେ ଏକରୁ ଅଧିକ ଯୌଗିକ ଥାଇ ମଧ୍ୟ ମିଶ୍ରଣ ହୋଇପାରେ ଉଭୟ ମୌଳିକ ଓ ଯୌଗିକ ଥିବା ମିଶ୍ରଣ ଉଦାହରଣ ବାୟୁ ମଧ୍ୟ ଅଛି ତେବେ ମିଶ୍ରଣ କାହାକୁ କହିବା ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ରହିଥାଏ ତାହାକୁ ମିଶ୍ରଣ କୁହାଯାଏ ଦ୍ରବଣ ମଧ୍ୟ ଏକ ମିଶ୍ରଣ ଅଟେ ତୁମେ ଖାଦ୍ୟ ଓ ପାନୀୟ ରୂପରେ ବ୍ୟବହାର କରୁଥିବା ଦଶ ଗୋଟି ମିଶ୍ରଣର ତାଲିକା କର ସେହି ମିଶ୍ରଣରେ ଥିବା ମୌଳିକ ଯୌଗିକ ଗୁଡ଼ିକ ନାମକୁ ନେଇ ନିମ୍ନରେ ଦିଆଯାଇଥିବା ସାରଣୀ ପରି ଗୋଟିଏ ସାରଣୀ ତୁମ ଖାତାରେ କର ବଜାରରୁ କିଣା ହେଉଥିବା ମିକ୍ସଚର ଏକ ମିଶ୍ର କେଉଁ ଶ୍ରେଣୀ ହେବ ବୋଲି ଭାବୁଛ ନିଶ୍ଚୟ ମିଶ୍ରଣୀୟ ଶ୍ରେଣୀ ହେବ ଉପକୃତ ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ ଉଭୟ ମୌଳିକ ଓ ଯୌଗିକ ଗୁଡ଼ିକର ଗୁଣ ଅପରିବର୍ତ୍ତିତ ରହିଥାଏ କାରଣ ଏହି ଉପାଦାନ ଗୁଡ଼ିକ ମିଶି ମିଶ୍ରଣ ଉତ୍ପନ୍ନ କରିବା ବେଳେ କୌଣସି ରାସାୟନିକ ପରିବର୍ତ୍ତନ ହୋଇନଥାଏ ତେଣୁ ସେମାନଙ୍କର ଗୁଣରେ କୌଣସି ପରିବର୍ତ୍ତନ ହୋଇନଥାଏ ଯେପରିକି ଚିନି ସରବତ ଚିନି ପରି ମିଠା ଲାଗେ ବାରମଜା ମିକ୍ସଚର ବାଦାମ ମଞ୍ଜିର ସ୍ୱାଦ ବା ବର୍ଣ୍ଣରେ କୌଣସି ନୂତନତା ଦେଖାଯାଏ ନାହିଁ সেই উপাদানগিক নিৰ্দিষ্ট অজনৰ অনুপাতৰ সংযোগ হৈ নাথাকে আৱশ্যক হ'লে আমি মিশ্ৰণৰ উপাদানগুৰে পৃথক কৰি পাৰিব ঘৰে ব্যৱহৃত হেওক বা চাউলৰ যদি গ'ল মিছি যায় গ'লক কিপৰি বাহাৰ কৰা যায় তাহ তুমি ঘৰে দেখিছ বজাৰু আনুবা অনেক খাদ্য সামগ্ৰীৰ অনাৱশ্যক উপাদানগু পৃথক কৰিব আৱশ্যক হৈ থাকে বিভিন্ন কৃষিজাত পদাৰ্থৰ মাতিৱশ্যক উপাদানগিক বাহাৰ কৰি দিয়া যায় পৰীক্ষাগাৰৰ বিভিন্ন মিশ্ৰণক বিভিন্ন উপায়ৰে পৃথক কৰা এতিপয়াই অৱক্ষেপণ উৎপাদন পৰিশ্ৰৱণ পাতন ঊৰ্ধ পাতন আদি বিজ্ঞানগাৰ পদ্ধতি অৱলম্বন কৰা এইবু পদ্ধতি বিষয়ে উচ্চ শ্ৰেণীৰে বিচদভাৱে জানিব মিশ্ৰণ দুই প্ৰকাৰৰ সমজাতীয় মিশ্ৰণ আৰু বিষমজাতীয় মিশ্ৰণ এই বিষয়ে উচ্চ শ্ৰেণীৰে পঢ়িব পৰমু আৰু অণু তুমি জানিছ যে প্ৰত্যেক মৌলিক পদাৰ্থ অনেক গুড়িয়ে অতীব সূক্ষ্ম কণিকাৰ সমষ্টি মৌলিকৰ এই ক্ষুদ্ৰতম কণিকা পৰমু কোৱা যায় ଗୋଟିଏ ମୌଳିକରେ ସବୁ ପରମାଣୁ ଗୋଟିଏ ପ୍ରକାରର ହୋଇଥାଏ ତେବେ ଏପରି କେତେକ ମୌଳିକ ବି ଅଛି ଯେଉଁମାନଙ୍କର ଏକାଧିକ ପ୍ରକାରର ପରମାଣୁ ମଧ୍ୟ ଥାଏ ସେହି ପରମାଣୁଗୁଡ଼ିକୁ ସମସ୍ତାନିକ ବା ଆଇସଟପ୍ କୁହାଯାଏ ଯଥା କାର୍ବନ ବାର କାର୍ବନ ଚଉଦ ପ୍ରୋଟିୟମ୍ ୱାନ୍ ଏଚ୍ ଡ୍ୟୁଟେରିୟମ୍ ଟୁ ଏଚ୍ ଟାଇ ଟ୍ରାଇଟିୟମ୍ ଥ୍ରୀ ଏଚ୍ ଇତ୍ୟାଦି ମୂଳ ମୌଳିକର ଗୁଣ ତାହାର ସମସ୍ତାନିକ ପରମାଣୁରେ ମଧ୍ୟ ପରିଲକ୍ଷିତ ହୋଇଥାଏ ଯୌଗିକ ପଦାର୍ଥ ମଧ୍ୟ ଅନ୍ୟ ଏକ ସୂକ୍ଷ୍ମ କଣିକାର ସମଷ୍ଟି ଯୌଗିକର ଏହି କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ ଯୌଗିକର ଗୁଣ ଏହାର ଅଣୁରେ ମଧ୍ୟ ପରିଲକ୍ଷିତ ହୁଏ ଯୌଗିକରେ ଯେଉଁ ଯେଉଁ ମୌଳିକ ସଂଯୁକ୍ତ ହୋଇଥାଏ ସେହି ଯୌଗିକରେ ଅଣୁରେ ସେହି ମୌଳିକର ପରମାଣୁ ଥାଏ ଅଧିକାଂଶ ମୌଳିକର ପରମାଣୁ ଓ ଅଣୁ ଏକ ପ୍ରକାରର କଠିନ ମୌଳିକ ଗୁଡ଼ିକର ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ ଯଥା ଗନ୍ଧକ ଅଙ୍ଗାରକ ଲୌଆ ତମ୍ବା ଇତ୍ୟାଦି କିନ୍ତୁ ଗ୍ୟାସୀୟ ମୌଳିକର ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ ଯଥା ଉଜାନ ଦୁଇଟି ହାଇଡ୍ରୋଜେନକୁ ନେଇ ଗଠିତ ଉଜାନ ଅଣୁ ଅମ୍ଳଜାନ ଅଣୁ ଦୁଇଟି ଅକ୍ସିଜେନ୍ ପରମାଣୁକୁ ନେଇ ଗଠିତ ଜବକ୍ଷାର ଯାନ ଅଣୁ ଦୁଇଟି ନାଇଟ୍ରୋଜେନ୍ର ପରମାଣୁକୁ ନେଇ ଗଠିତ ହୋଇଥାଏ ରାସାୟନିକ ପ୍ରତିକ୍ରିୟାରେ ମୌଳିକ ଓ ଯୌଗିକମାନଙ୍କର ଅଣୁ ଓ ପରମାଣୁ ଅଂଶଗ୍ରହଣ କରିଥାନ୍ତି ଏହି ବିଷୟରେ ପର ଅଧ୍ୟାୟରେ ପଢ଼ିବା ତ ବର୍ତ୍ତମାନ ଆମେ ଯେ ପଢ଼ିଲେ ଆଇସଟପ୍ ତାହାର ଅର୍ଥ କ'ଣ ହେଉଛି ନା କାର୍ବନ ବାର କାର୍ବନ ଚଉଦ ଅର୍ଥାତ୍ କାର୍ବନ ବାରରେ ମଧ୍ୟ କାର୍ବନର ଗୁଣ ରହିଛି କାର୍ବନ ଚଉଦରେ ମଧ୍ୟ କାର୍ବନର ଗୁଣ ରହିଛି କିନ୍ତୁ କାର୍ବନ ଚଉଦ ବସ୍ତୁତ୍ୱରେ କାର୍ବନ ବାର ଠାରୁ ଅଧିକ ଗୁଣ ସମାନ ରହିଥାଏ କେବଳ ବସ୍ତୁତ୍ୱର ଭିନ୍ନତା ଦେଖାଯାଇଥାଏ ମୌଳିକର ପ୍ରତୀକ ପ୍ରତ୍ୟେକ ମୌଳିକର ନିଜ ନିଜର ନାମ ଅଛି ଯେକୌଣସି ମୌଳିକ ବିଷୟରେ ସୂଚନା ଦେବାକୁ ହେଲେ ଏହାର ସମ୍ପୂର୍ଣ୍ଣ ନାମ ଲେଖିବା ପରିବର୍ତ୍ତେ ସଂଖ୍ୟା ପରେ ଗୋଟିଏ ବା ଦୁଇଟି ଅକ୍ଷର ଲେଖିବା ସହଜ ଓ ସୁବିଧାଜନକ ହୋଇଥାଏ ଏହି ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ କୁହାଯାଏ ପ୍ରତୀକରେ ସେହି ମୌଳିକର ପ୍ରଥମ ଅକ୍ଷରଟି ବା ଦୁଇଟି ଅକ୍ଷର ଉଚ୍ଚାରଣ ଅନୁଯାୟୀ ବ୍ୟବହୃତ ହୋଇଥାଏ ମୌଳିକର ଲାଟିନ୍ ବା ଗ୍ରୀକ୍ ନାମକୁ ଇଂରାଜୀ ଅକ୍ଷର ଦ୍ୱାରା ପ୍ରକାଶ କରାଯାଇଥାଏ যেপি বিদ্যা নাম গাঁ শহর রেলস্টেসন ইত্যাদি ছোট করে লেখা যায় রামচন্দ্র মহাপাত্র আর্সি মহাপাত্র বক্তি জগবন্ধুধর বিদ্যাধর বিদ্যা মহাবিদ্যালয় বিজেপি মহাবিদ্যালয় ইত্যাদি লেখা যাই মৌলিকর নাম ও প্রতীক দিয়ে যাই তো মৌলিকর ছোট ছোট কণিকা আমি পরমাণুই থা এবং মৌলিক সেই যে যা ব্যবহার প্রতীক হাইড্রোজেন এইচ নাইট্রোজেন এন অক্সিজেন ও সিএল ব্রমিন বিআর सोडियम एन ए बा नाट्रियम यार ग्रीक लैटिन नेम हो जी होट्रम पोटेशियम कालीयम के पोटेशियम रो पी ए कहीं नहीं पोटेशियम रो लैटिन नेम हो जी तो लैटिन रो शॉर्ट नेम को ये के लिखा हो जी मैग्नेयम रम जि कैल्शियम सी ए जिंक जिंक्र जेडेन आयोडीन आई हीलियम एच ई एचई एन ई हीलियम नियन ये हूँ निष्क्रिय मौलिको बा निष्क्रिय ग्यास अंगारक कार्बन ফস্ফৰছ পি গন্ধক চলফৰ এছ চিলিকন এছ আই মাংগানিজ এম এন মাগ্নেছিয়াম আমি পঢ়িলে এম জি মাংগানিজ এম এন সিছা পি বি বা প্লম্বম লাটিনেম লুহা লাটিনেম ফেৰম এফ ই কম্বা কুপ্ৰম লাটিনেম কুপ্ৰম প্ৰতীক চি ইউ পাৰদ হাইড্ৰাগাইৰম এইচ জি সুনা আম এু ৰূপা আৰ্জেণ্টম এ জি ଗୋଟିଏ ପ୍ରତୀକକୁ ପଢ଼ି ନିର୍ଦ୍ଦିଷ୍ଟ ମୌଳିକର ନାମ ଜାଣିହୁଏ ପ୍ରତୀକଟି ସେଇ ମୌଳିକର ଗୋଟିଏ ପରମାଣୁକୁ ମଧ୍ୟ ବୁଝାଏ ଯେପରି ପ୍ରତୀକ ଏଇଚ୍ ଉଦ୍ୟାନ ମୌଳିକର ଗୋଟିଏ ପରମାଣୁକୁ ବୁଝାଏ କେତେକ ମୌଳିକର ଅଣୁ ଏହାର ପରମାଣୁଠାରୁ ଭିନ୍ନ ଉଦାହରଣ ସ୍ୱରୂପ ଉଜ୍ୟାନ ମୌଳିକରେ ଅଣୁରେ ଦୁଇଟି ପରମାଣୁ ଥାଏ ତେଣୁ ଉଜାନ ଅଣୁକୁ ଭିନ୍ନ ଏକ ଉପାୟରେ ଦର୍ଶାଯାଇଥାଏ ତାହାକୁ ଆଣବିକ ସଂକେତ କୁହାଯାଏ ଉଦାହରଣ ସ୍ୱରୂପ ଉଜ୍ୟାନର ଆଣବିକ ସଂକେତ ଏଚ୍ ଟୁ କିନ୍ତୁ ଉଜ୍ୟାନର ମୌଳିକର ଗୋଟିଏ କ୍ଷୁଦ୍ର ପର୍ବାଣକୁ ଦର୍ଶାଇବା ପାଇଁ ଆମେ ଏଇଜ୍ ଲେଖୁ ସେମିତି ଅମ୍ଳଜାନର ଆଣବିକ ସଂକେତ ଅଟୁ ଯବକ୍ଷଯାନର ଆଣବିକ ସଂକେତ ଏନ୍ ଟୁ ଇତ୍ୟାଦି ଯୌଗିକ ପଦାର୍ଥ ଓ ତାହାର ଆଣବିକ ସଂକେତ ତୁମେ ଜାଣିଛ ଜୁଇବା ତତ୍ତ୍ତ୍ୱଧିକ ମୌଳିକ ବା ଯୌଗିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି ତାହାକୁ ଯୌଗିକ ପଦାର୍ଥ କୁହାଯାଏ ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣଠାରେ ଭିନ୍ନ ହୋଇଥାଏ ଯୌଗିକ ପଦାର୍ଥର କ୍ଷୁଦ୍ରତମ କୋଣିକାକୁ ଅଣୁ କୁହାଯାଏ ଯୌଗିକ ପଦାର୍ଥର ସମସ୍ତ ଗୁଣ ଏହାର ଅଣୁରେ ଦେଖିବାକୁ ମିଳେ ଗୋଟିଏ ଉଦାହରଣ ଏଠାରେ ନିଆଯାଉ ଦୁଇଟି ଉଦ୍ୟାନ ପରମାଣୁ ଏକ ଅମ୍ଳଜାନ ପରମାଣୁ ସହ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଜଳର ଏକ କ୍ଷୁଦ୍ରତମ କଣିକା ଯାହାକୁ ଅଣୁ କୁହାଯାଏ ତିଆରି କରନ୍ତି ଏଣୁ ଜଳର ଅଣୁର ସଂକେତ ହେଉଛି ଏଚ୍ ଟୁ ଓ ଆମ ଖାଦ୍ୟରେ ବ୍ୟବହାର କରୁଥିବା ସାଧାରଣ ଋଣର ଅଣୁରେ ଗୋଟିଏ ସୋଡ଼ିୟମ୍ ପରମାଣୁ ଓ ଗୋଟିଏ କ୍ଲୋରିନ୍ ପରମାଣୁ ଥାଏ ତେଣୁ ଏହି ସାଧାରଣ ଋଣର ସଙ୍କେତ ହେଉଛି ଏନ୍ଏସ୍ଏଲ୍ ଏହି ଲୁଣର ଗୁଣ ସୋଡ଼ିୟମ୍ ଓ କ୍ଲୋରିନ୍ ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ ଚାମଚ ଲୁଣର ଯାହା ଗୁଣ ସେହି ଲୁଣରେ ଥିବା ପ୍ରତ୍ୟେକ ଅଣୁର ଗୁଣ ସେହି ପ୍ରକାରର অটে নিম্ন সাৰণৰে কেতোটি যৌগিক সেইগুড়িকৰ সংকেত দৰ্শাই দিয়া যায় জল এচ টু দিটা হাইড্ৰোজেন গোটেই অক্সিজেন অংগাৰকামলি টু দুইটা অক্সিজেন গোটেই কাৰ্বন কাৰ্বন মন অক্সাইড চি অ' গোটেই কাৰ্বন আৰু গোটেই অক্সিজেন চলফৰ ডাই অক্সাইড ডাই অক্সাইড অক্সাইড মানে অক্সিজেন ৰ মানে টু তলফৰ ছলফৰৰ প্ৰতীক আমি দেখি থাকে এছ কিন্তু যিহেতু এটি যৌগিক এই ট'টাল গোটেই আণৱিক সংকেত দেখিব এছ অ' টু দিটা অক্সিজেন গোটেই চলফৰ আমোনিয়া এন এচ থ্ৰী ক্ষাৰ সোডা এন এ টু ছি অ' থ্ৰী ডট টেন এচ টু অ' অৰ্থাৎ দশটি জল অণুকু এই ক্ষাৰ চা হ'ল অণুটি ধৰি ৰখিপাৰিব গোটেই ক্ষাৰ চোডা অণু দশটি জল অণুকু ধৰি ৰখিপাৰিব বেকিং চোডা এন এ এচ চি অ' থ্ৰী চোডিয়ম হাইড্ৰক্সাইড বা কষ্টিক সোডা এন এ অ এইচ পটাচিম হাইড্ৰক্সাইড বা কষ্টিক পটাছ কে অ এইচ পটাচিম হাইড্ৰক্সাইড হাইড্ৰক্সাইড পাই অ'চ ব্যৱহাৰ কৰা

ପଦାର୍ଥ ତିନି ପ୍ରକାରର ଯଥା ମୌଳିକ ଯୌଗିକ ଓ ମିଶ୍ରଣ ମୌଳିକ ଓ ଯୌଗିକ ପଦାର୍ଥଗୁଡ଼ିକ ବିଶୁଦ୍ଧ ପଦାର୍ଥ ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ କରିବା ସହଜ ଅଟେ ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ ଓ ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ ମୌଳିକ ଗୁଡ଼ିକୁ ସେମାନଙ୍କର ପ୍ରତୀକ ସାହାଯ୍ୟରେ ଏବଂ ଯୌଗିକ ଗୁଡ଼ିକୁ ସେମାନଙ୍କର ସଙ୍କେତ ସାହାଯ୍ୟରେ ଦର୍ଶାଯାଇଥାଏ